सुप्रभात पिला माने। आज आमे पढ़िबा पाठ 14। म म युक्त ब अम्ब, म युक्त भ अम्भ, आम्ब, डाळिंब, कुंभ, कुंभीर। आस शब्द गढ़िबा तंबा, शिंब, डिंब, खंब, कंबल, संबल, अंबर, संबर, रंभा, शंभु, दंभ, आरंभ, संभाषण, कुंभाटुआ, असंभाळ, कुंभीपाक। आस गप शुणिबा। एटा अम्ब आउ अंभ, मरे भ लागिले अम्ब, मरे भ लागिले अंभ। तेणु ए अंभ आउ अंब लागिथिबा दुईटी शब्द ए शब्द व्यवहार करी किपरि गपटिए तैयारी करचंती आस शुणिबा। अंबा ओ रंभा दुई भौणी आंबशालारे सेमानंक मामू घर। दुई भौणी काहाकू न नेई मन दंभ करी मामू घरकू गले। अंबा और रंभा दुई भौणी थिले। आंबशालारे तांकर मामू घर थिला। आ दुई भौणी काहाकू किछि न कही मन दंभ माने मन टाण करी साहस करी से मामू घरकू गले। बड़ मामू लंबोदर, सान मामू विश्वंभर सेमानंकु देखी स्नेह संभाषण कले। संभाषण माने आलिंगन कले, स्वागत करथिले। माई जाम्बवती सेमानंकु लेंबू सरबत देले। माईଙ୍କ ନାଁ ହଉଛି ଜାମ୍ବବତୀ। ତାଙ୍କୁ କ'ଣ ଦେଲେ? ଲେମ୍ବୁ ସରବତ। ତମ ଘରକୁ କିଏ ଆସିଲେ ତମେ ତମ ଚା, ଲେମ୍ବୁ ସରବତ, ବିଭିନ୍ନ ପ୍ରକାର ଖାଦ୍ୟ ପେୟ ଦେଇ ତାଙ୍କୁ ସ୍ୱାଗତ କରୁ। ସେଇଭଳି ମାମୁଁ ମାଇଁ ମାନେ ବହୁତ ଗେଲା କରନ୍ତି ଭାଣିଜୀ ଭଣଜା ମାନଙ୍କୁ। ତେଣୁ ସେମାନେ ମାମୁଁ ବିଶ୍ଵମ୍ଭର ସେମାନଙ୍କୁ ସ୍ନେହରେ ସମ୍ଭାଷଣ କଲେ, ସ୍ୱାଗତ କଲେ। ମାଇଁ ଜାମ୍ବବତୀ ସେମାନଙ୍କୁ ଲେମ୍ବୁ ସରବତ ଦେଲେ। ଅମ୍ବା ଓ ରମ୍ଭା କୁମ୍ଭାରପଡ଼ା ବୁଲିଗଲେ। କୁମ୍ଭାରପଡ଼ା ମାନେ ଯୋଉଠି ମାଟି ହାଣ୍ଡି ଗଢ଼ାଯାଏ ସେଟାକୁ କୁମ୍ଭାରପଡ଼ା କୁହାଯାଏ। ସେଠାରେ ଚକ ଦ୍ୱାରା କିପରି ମାଟି ପାତ୍ର ତିଆରି ସମ୍ଭବ ହେଉଛି। ଏଠି ଚିତ୍ରରେ ଦେଖ କେମିତି ମାଟି ପାତ୍ରରେ କୁମ୍ଭାର ଗଢୁଛି। ଏଇ ମାଟି କିପରି ତିଆରି ହୁଏ ପାତ୍ର ସବୁ, ସେ ସବୁ ଦେଖିବା ପାଇଁ ସେମାନେ ଯାଇଥିଲେ। ସେଠାରେ ଚକ ଦ୍ୱାରା କିପରି ମାଟି ପାତ୍ର ତିଆରି ସମ୍ଭବ ହେଉଛି ସେ ଦେଖିଲେ। ପ୍ରକୃତରେ ମାଟି ହିଁ କୁମ୍ଭାର ଜୀବନର ସମ୍ବଳ ବୋଲି ଜାଣିଲେ। ଆର ମାନେ କ'ଣ ପିଲାମାନେ? ପ୍ରକୃତରେ ମାଟି ମାନେ ଯୋଉ ଆମ ଭୂମିରେ ଯୋଉ ମାଟି ଲାଗିଛି, ମାଟି କାଦୁଅ ଏଗୁଡିକ ହଉଛି କୁମ୍ଭାର ଜୀବନର ସମ୍ବଳ। ମାନେ କୁମ୍ଭାର ଯିଏ ମାଟି ପାତ୍ର ତିଆରି କରେ, କୁମ୍ଭାରର ଜୀବନର ସମ୍ବଳ ମାନେ ଏଇ ସବୁ ମାଟି ତିଆରି ଜିନିଷ ବିକି କରି ସେ କ'ଣ କରେ? ତା ଜୀବନ ନିର୍ବାହ କରେ, ଜୀବନ ଚଳେ କିମ୍ବା ତାଙ୍କ ଘରର ଲୋକମାନଙ୍କୁ ପ୍ରତିପୋଷଣ କରେ, ତାଙ୍କ ପେଟ ପାଳିଥାଏ। ତେଣୁ କୁହାଯାଇଛି ଜୀବନର ସମ୍ବଳ। କୁମ୍ଭାର ଜୀବନର ସମ୍ବଳ କ'ଣ? ମାଟି। ଏ ମାଟି ଦେଲେ ସେ କୌଣସି ପ୍ରକାର ମାଟି ତିଆରି ସୁନ୍ଦର ଜିନିଷ ସେ ତିଆରି କରିପାରେ। ତାକୁ ବିକ୍ରି କରି ସେ ପଇସାରେ ସେ ଘର ଚଳିଥାଏ। ଅମ୍ବା ଓ ରମ୍ଭା ମାମୁଁ ଘରକୁ ଆସିଲା ବେଳକୁ ମାଇଁ ଭାତ, ଡାଲି, ସମ୍ବର ସହିତ ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ଆମ୍ବ ଚଟଣି, ନିମ୍ବ କଡ଼ର ଭଜା କରିଥିଲେ। ମନ ଖୁସିରେ ଦୁଇ ଭଉଣୀ ଖାଇବା ଆରମ୍ଭ କଲେ। ଆମେ କାହା ଘରକୁ କୁଣିଆ ଗଲେ କିମ୍ବା ଆମ ଘରକୁ କିଏ କୁଣିଆ ଆସିଲେ ଆମେ ତାକୁ ଯେଉଁ ସାଧାରଣ ଖାଇବା ବ୍ୟତୀତ ଆଉ ଟିକେ ଏକ୍ସଟ୍ରା କିଛି କ'ଣ ବିଭିନ୍ନ ପ୍ରକାର ଆଇଟମ୍ ମମି କରିଥାନ୍ତି ନା। ସେଇଭଳି ମାମୁଁ ମାଇଁ ତାଙ୍କ ପାଇଁ କ'ଣ ଆଇଟମ୍ ତିଆରି କରିଥିଲେ? ମାଇଁ ତିଆରି କଲେ ଭାତ, ଡାଲି, ସମ୍ବର ସହିତ ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ଆମ୍ବ ଚଟଣି, ନିମ୍ବ କଡ଼ ଭଜା କରିଥିଲେ। ମନ ଖୁସିରେ ଦୁଇ ଭଉଣୀ ଖାଇବା ଆରମ୍ଭ କଲେ। ବୁଝିପାରିଲ ଗପଟି?
ତ ମୁଁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିକି ଦେବି, ତମମାନେ ତମ କପିରେ ଲେଖିବ। ଏ ପାଠଟିକୁ ଭଲ କରି ପଢ଼ିବ। ସମସ୍ତଙ୍କ ପାଖେ ବହି ଅଛି ମୁଁ ଜାଣିଛି, ଅତି କମରେ 3-4 ଥର ପଢ଼ିବ ରିଡ଼ିଂ, ହେଲେ ତମ ପାଟିରେ ଉଚ୍ଚାରଣ ସ୍ପଷ୍ଟ ଆସିବ। ଅମ୍ବା ଓ ରମ୍ଭାଙ୍କୁ ମାମୁଁ ଘର, ଅମ୍ବା ଓ ରମ୍ଭାଙ୍କ ମାମୁଁ ଘର କେଉଁଠି? ହଁ, ଅମ୍ବା ଓ ରମ୍ଭାଙ୍କ ମାମୁଁ ଘର ଆମ୍ବଶାଳାରେ। ଏଇଠି ଦେଖ, ଆମ୍ବଶାଳାରେ ସେମାନଙ୍କ ମାମୁଁ ଘର ନା। ତାପରେ ଅଛି ମାଇଁ ଜାମ୍ବବତୀ ଅମ୍ବା ଓ ରମ୍ଭାଙ୍କୁ କି ସରବତ ଦେଇଥିଲେ? ଲେମ୍ବୁ ସରବତ। ମାଟି କାହା ଜୀବନର ସମ୍ବଳ? ମୁଁ କହିଥିଲି ମାଟି କୁମ୍ଭାର ଜୀବନର ସମ୍ବଳ ବୋଲି କହିଥିଲି। ଦୁଇ ଭଉଣୀ ମନ ଖୁସିରେ କ'ଣ ଖାଇଲେ? ଦୁଇ ଭଉଣୀ ମନ ଖୁସିରେ ଭାତ, ଡାଲି, ସମ୍ବର ସହିତ ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ଆମ୍ବ ଚଟଣି, ଲିମ୍ବ କଡ଼ର ଭଜା ଖାଇଲେ। ଏଇଟା ହେଉଛି ପ୍ରଶ୍ନ। ଆଉ ଏଇସବୁ ଗ୍ରାମାର ମୁଁ ଲେଖିଦେବି, ତମମାନେ ସବୁ କପିରେ ଆଉ ବହିରେ ଯାହା ଏସବୁ ଭରିଦେବ ତମର। ଧନ୍ୟବାଦ। ଥ୍ୟାଙ୍କ ୟୁ।